କୋରାପୁଟ ଗଜପତି ପରେ ବାଲେଶ୍ୱରରେ ସୀମା ବିବାଦ, ପୁଣି ଓଡ଼ିଶା ସୀମାରେ ପଶ୍ଚିମବଙ୍ଗର ବେଆଇନ ନିର୍ମାଣ। ରାଜ୍ୟର ଅନ୍ୟତମ ବେଳାଭୂମି ଉଦୟପୁର ବେଳାଭୂମି ଉପରେ ଲୋଲୁପ ଦୃଷ୍ଟି ପକାଇଛି ପଶ୍ଚିମବଙ୍ଗ। ଦ୍ୱିତୀୟ ଥର ପାଇଁ ବେଳାଭୂମିରେ ବେଆଇନ ନିର୍ମାଣ କରୁଛି। ସ୍ଥାନୀୟ ଲୋକେ ପ୍ରଶାସନକୁ ଖବର ଦେବା ପରେ ଭୋଗରାଇ ତହସିଲଦାର ଓ ପୁଲିସ ପ୍ରଶାସନ ପହଞ୍ଚି କାର୍ଯ୍ୟକୁ ବନ୍ଦ କରିଛନ୍ତି। ଗାର୍ଡୱାଲ ନିର୍ମାଣ ହେଉଥିବା ସ୍ଥାନରେ ପୂର୍ବରୁ 144 ଧାରା ବଳବତ୍ତର ଥିଲେ ମଧ୍ୟ ପଶ୍ଚିମବଙ୍ଗ ଆଜି ସକାଳୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା। ସ୍ଥାନୀୟ ଲୋକେ ପ୍ରଶାସନକୁ ଖବର ଦେବା ପରେ କାର୍ଯ୍ୟକୁ ପ୍ରଶାସନ ପହଞ୍ଚି ବନ୍ଦ କରିଛି। ସେପଟେ କୋରାପୁଟ ସୀମାରେ ହାତ ଟେକିଦେଲେ ସରକାର। ଜିଲ୍ଲା ପ୍ରଶାସନ ଇସ୍ତାହାର ଏବେ ଖୋଲିଦେଇଛି ରାଜ୍ୟ ସରକାରଙ୍କ ସୀମା ସୁରକ୍ଷାର ଗୁମର।